ମୋ ପଛପଟେ ତିଆରି ଚାଲିଛି ଜଗନ୍ନାଥ ମନ୍ଦିର, ଯେଉଁଟା ମମତା ବାନାର୍ଜୀ ଏବେ ଦୀଘାରେ କରୁଛନ୍ତି, ଯାହାକୁ କହୁଛନ୍ତି ଦ୍ୱିତୀୟ ପୁରୀ। କିନ୍ତୁ ଏଇ ପଛପଟେ ଅଛି ଏଣ୍ଟ୍ରି ଗେଟ୍ଟା, କିନ୍ତୁ ତା ଭିତରକୁ ଏବେ ଛାଡ଼ୁନାହାନ୍ତି, ଯେହେତୁ କାମ ସରିନି ତ ସେଇଥିପାଇଁ ଛାଡ଼ୁନାହାନ୍ତି। ଏଇଟା ହେଉଛି ଜଗନ୍ନାଥ ମନ୍ଦିରର ଗେଟ୍ଟା, ଆଉ ସେଠି ଭିତରେ ଅଛି ଜଗନ୍ନାଥ ମନ୍ଦିର, କାମ ଚାଲିଛି ଏବେ, ପୋଲିସ ବି ବହୁତ ଅଛନ୍ତି ଏଠି ଏବେ, ଆଉ ତାଙ୍କର ସେ ଭିତରକୁ ଏବେ ଆଲାଉ କରୁନାହାନ୍ତି, ଭିତରକୁ ଯିବାକୁ ଦେଉନାହାନ୍ତି ଜଗନ୍ନାଥ ମନ୍ଦିରକୁ। ଯାହା ବାହାରୁ ଦେଖିହେବ, ଭିତରୁ ଆଲାଉ ନାହିଁ। ଏଇ ଭିତରେ ହିଁ ଅଛି ଜଗନ୍ନାଥ ମନ୍ଦିର, ଆପଣ ଦେଖନ୍ତୁ ଏଇଟା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର, ଯେଉଁଟା ମମତା ବାନାର୍ଜୀ କରୁଛନ୍ତି ଦୀଘାରେ। ବହୁତ ବଡ଼ ଏରିଆରେ କରୁଛନ୍ତି, ବିରାଟ ବଡ଼ ପ୍ରୋଜେକ୍ଟ ଅଛି। ସେମାନେ ଆକ୍ଚୁଆଲି କନଷ୍ଟ୍ରକ୍ସନ୍ କାମ ଚାଲିଛି, ସରିନି, ସେଥିପାଇଁ ସେମାନେ ପରମିସନ୍ ଦେଉନାହାନ୍ତି ଭିତରକୁ ଯିବାକୁ, କହୁଛନ୍ତି କି ଆଜ୍ଞା ଆପଣ ବାହାରୁ ଦେଖନ୍ତୁ, ମନ୍ଦିରର କାମ ତ କମ୍ପ୍ଲିଟ୍ ହେଇନି, ତ ଭିତରେ ଯାଇ ଆପଣ କ'ଣ ଦେଖିବେ। ତ ସେଥିପାଇଁ ମୁଁ ବି ବେଶୀ ବାଧ୍ୟ କଲିନି, କାରଣ ତାଙ୍କର ଯାହା ରୁଲ୍ ଅଛି ସିଏ ତାକୁ ଫଲୋ କରିବେ, ତେଣୁକରି ଆମକୁ ବି ମାନିବାକୁ ପଡ଼ିବ, କାରଣ ବାହାରକୁ ମୁଁ ଆସିଛି। ମୁଁ ବି ତାଙ୍କୁ ବେଶୀ ଫୋର୍ସ ଦେଇକି କହିଲି ନାଇଁ ମୁଁ ଯିବି କି ଅମକ ସମ ଏରିଆରେ ତିଆରି ହେଉଛି ଜଗନ୍ନାଥ ମନ୍ଦିର, ବିରାଟ ବଡ଼ ଏରିଆରେ ତିଆରି ହେଉଛି, ଏହାକୁ ଦୀଘାରେ ମମତା ବାନାର୍ଜୀ କରୁଛନ୍ତି, ଦେଖନ୍ତୁ ବିରାଟ ବଡ଼ ଏରିଆରେ ତିଆରି ହେଉଛି।